ହାଏ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମୋରାଲ୍ ଷ୍ଟୋରି। ସବୁବେଳେ ତ ହେଲ୍ଥ ଉପରେ ପକାଉଥିଲେ, ଆଜି ଭାବିଲି ଗୋଟେ ମୋରାଲ୍ ଷ୍ଟୋରି ପକାଇବି। ଆଉ ଆଜି ଏଇ ଜିନିଷଟା ମୁଁ ନିଜେ ଜାଣିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଅପଲୋଡ଼ କରିବା ପୂର୍ବରୁ କିନ୍ତୁ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋତେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କଲେଣି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଏବେ ପାର୍ବଣ ଉତ୍ସବ ଚାଲିଛି, ଯାହାକି ଦଶହରା ଚାଲିଛି। ଦଶହରାରେ ଗୋଟେ ମାହାତ୍ମ୍ୟ ଅଛି ଯେ କାଶତଣ୍ଡି ଫୁଲ ଉପରେ। କାଶତଣ୍ଡି ଫୁଲ ଆଉ ମା ଦୁର୍ଗାଙ୍କ ସହିତ କ'ଣ ସମ୍ପର୍କ, ମୁଁ ଆଜି ଆପଣମାନଙ୍କୁ କହିବି। ଆଉ କାଶତଣ୍ଡି ଫୁଲ କାହିଁକି ଏଇ ଋତୁରେ ହିଁ, ଶରତ ଋତୁରେ ହିଁ ଫୁଟିଥାଏ, ସେଇଟା ମଧ୍ୟ କହିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କୁହା ଗୋଟେ ଆପଣ ଜାଣିଥିବେ, ଗୋଟେ ଗୀତ ଅଛି, କାଶତଣ୍ଡି ଫୁଲେ ଫୁଲେ ଦିଶଇ ଧବଳ। କାଶତଣ୍ଡି ଫୁଲରେ ଆସିଲା ପରେ ଏ ଧରାପୃଷ୍ଠ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା କାହିଁକି ଜାଣିଛନ୍ତି? କାହିଁକି ନା ମାର ଆଗମନ ପୂର୍ବରୁ କାଶତଣ୍ଡି ଆସିକି ସୂଚନା ଦେଇ ଆସି ଯାଏ ଯେ ଏବେ ମା ଆସିବେ ଅଳ୍ପ କିଛି ଦିନ ପୂର୍ବରୁ ପରେ। ସେଥିପାଇଁ ସେ ସୂଚନା ଦେବା ପାଇଁ କାଶତଣ୍ଡି ଫୁଲ ଭାବରେ ପ୍ରକାଶିତ ହେଇକି ଆସିଯାଏ। ଆଉ ତାର ଗୋଟେ ଷ୍ଟୋରି ଅଛି, ଆପଣମାନେ ଜାଣିନଥିବେ, ମୁଁ ବି ଜାଣିନଥିଲି। କାଶତଣ୍ଡି ଗୋଟେ ଗାଁରେ କାଶତଣ୍ଡି ବୋଲି ଗୋଟେ ଝିଅ ଥିଲା। ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ଗୋରା ମଧ୍ୟ ଥିଲା। ସେଇ ଦେଶର ରାଜକୁମାର ମଧ୍ୟ ଜଣେ ଥିଲେ। ଆପଣମାନେ ତ ଜାଣିଥିବେ, ରାଜକୁମାର ମାନେ ବହୁତ ସୁନ୍ଦର। ସେଥିପାଇଁ ତ କୁହନ୍ତି ସମସ୍ତେ, ରାଜକୁମାର ପରି ବର ମିଳୁ। ତାମାନେ ତ ରାଜକୁମାର ସମସ୍ତଙ୍କଠୁ ସୁନ୍ଦର ହେଇଥିବାରୁ, ଯେହେତୁ ରାଜବଂଶୀ, ତାର ସେଥିପାଇଁ ତ ସୁନ୍ଦର ବର ମିଳିବା ପାଇଁ ସମସ୍ତେ କୁହନ୍ତି। ଆଉ କାଶତଣ୍ଡି ସବୁବେଳେ ନଈ ପଠାକୁ ଯାଏ। ଗାଁ ମାନଙ୍କରେ ତ ନଈ ଥାଏ। ନଈ ପଠାକୁ କାଶତଣ୍ଡି ବୁଲିବା ପାଇଁ ଯାଏ। ଆଉ କାଶତଣ୍ଡି ସେ ଯେବେ ସବୁବେଳେ ବୁଲେ, ଯେତେବେଳେ ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଏ। ଆଉ ସେଇ ସମୟରେ ରାଜକୁମାର ମଧ୍ୟ ସେ ନଈ ପଠାକୁ ଯାଆନ୍ତି ବୁଲିବା ପାଇଁ, ସେଇ ଦେଶରେ ରାଜକୁମାର। ଆଉ କିଛି ଦିନ ଏମିତି ଦୁଇ ଜଣଙ୍କର ଭେଟ ହେଲା ପରେ କାଶତଣ୍ଡିର ପ୍ରେମ ହୋଇଯାଇଥାଏ ରାଜକୁମାରଙ୍କ ସହିତ। ହେଲେ କ'ଣ ହେବ, ସେ ରାଜକୁମାର ଯେହେତୁ, ତାଙ୍କୁ ତ ବାହାଘର ପାଇଁ କେହି ପ୍ରଶ୍ରୟ ଦେବେନି ଆଉ ଭଲ ପାଇବାକୁ ସମସ୍ତେ ବିରୋଧ କରିବେ। ହେଲେ ମଧ୍ୟ ଦୁଇ ଜଣ ଯାକ ବାଧା, ଏତେ ସବୁ ବାଧା ନ ମାନି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ଆଉ ରାଜକୁମାର ମଧ୍ୟ କାଶତଣ୍ଡିକୁ ବହୁତ ଭଲ ପାଉଥିଲେ। ଦିନେ ନଈପଠାରେ କାଶତଣ୍ଡି ରାଜକୁମାରଙ୍କ ଗୋଡ଼ରେ ମୁହଁରେ ଧଳା ଓଢ଼ଣୀ ପକାଇ ଶୋଇଥାଏ। ସେଇ ସମୟରେ ଜଣେ କେହି ଦୂରରୁ ଦେଖି ନେଇ ଯାଇକି ରାଜକୁମାରଙ୍କ ପିତାଙ୍କୁ, ମହାରାଜକୁ ଖବର ଦେଲେ ଯେ ଆପଣଙ୍କ ପୁତ୍ର କାଶତଣ୍ଡି ବୋଲି ଗୋଟେ ଦରିଦ୍ର ଗରିବ ଝିଅକୁ ଆଉ ଛୋଟ ଜାତି ଝିଅକୁ ଭଲ ପାଉଛି। ସିଏ ରାଜା ସାଙ୍ଗେ ସାଙ୍ଗେ ସେଠିକୁ ଦୂତ ପଠାଇ ରାଜକୁମାରକୁ ନେଇ ଆସିଲେ। ଆଉ କିନ୍ତୁ କାଶତଣ୍ଡିଠୁ ଦୂରେଇ ରହିବା ପାଇଁ ରାଜକୁମାର ଚାହୁଁନଥିଲେ, କାରଣ କାଶତଣ୍ଡି ପ୍ରେମରେ ପଡ଼ି ରାଜକୁମାର ବୟସକୁ ଆସିବାକୁ ଭୁଲି ଯାଇଥିଲେ, ଭୁଲି ଯାଉଥିଲେ। ସେ ନଈପଠାରେ ତାକୁ ହିଁ ଦିନ ରାତି ଏମିତି ଅପେକ୍ଷା କରି ବସୁଥିଲେ। ତେଣୁକରି ରାଜକୁମାରଙ୍କ ବାପା ଯେହେତୁ, ପିତାଙ୍କୁ ଯେହେତୁ ନିଜ ପୁଅ ଗୋଟେ ଛୋଟ ଜାତିକି ଭଲ ପାଉଛି, ସେ ବହୁତ ଚିନ୍ତାରେ ପଡ଼ିଗଲେ। ଆଉ ଦୂତ ଲଗେଇ ତାକୁ ନେଇ ଆସିଲେ। ନେଇ ଆସିଲେ, କିନ୍ତୁ ସେ ସେଠୁ ଆସିବାକୁ ଚାହିଁଲେନି। ଆଉ କାଶତଣ୍ଡିକୁ ଦୁଇ ଜଣ ଦୁଇ ଜଣଙ୍କୁ ଅଲଗା କରିଦେଲେ। ଆଉ କାଶତଣ୍ଡିକୁ ସାଙ୍ଗେ ସାଙ୍ଗେ ସେଠି ମାରି ପୋତିଦେଲେ ଆଉ ରାଜକୁମାରଙ୍କୁ ସେଠୁ ଜବରଦସ୍ତି ନେଇ ଆସିଲେ। କିନ୍ତୁ କିଛି ବାଟ ରାଜକୁମାରଙ୍କୁ ନେଇ ଆସିଲା ପରେ ସେଇ ଯେଉଁଠି ପୋତିଥିଲେ କାଶତଣ୍ଡି ଝିଅଟିକୁ, ସେ ଗୋଟେ ଶବ୍ଦ ଶୁଭିଲା। ସେ ହାତ ଧରି ଡାକିଲେ ଯେ ରାଜକୁମାର, ମୋତେ ଛାଡ଼ିକି ଏକୁଟିଆ ଯାଅ ନାହିଁ। ଆଉ ରାଜକୁମାର ମଧ୍ୟ ସେ କାଶତଣ୍ଡିକୁ ଛାଡ଼ି ଯାଉ ଯିବା ପାଇଁ ଚାହିଁଲେନି। ଆଉ ସେ ସେତେବେଳେ ରାଜକୁମାର କହିଲେ ଯେ କାଶତଣ୍ଡି ବିନା ମୁଁ କାହା ସହିତ ବାହାଘର ବାହା ହେଇପାରିବି ନାହିଁ। କାହିଁକି ନା କାଶତଣ୍ଡିକି ସେ ବହୁତ ଭଲ ପାଉଥିଲେ। ଆଉ ନିଜେ କହିଲେ ଯେ ମୋତେ ଏଇଠାରେ ମୋ ପ୍ରାଣବଳି ନେଇଯାଅ, ମୁଁ କାଶତଣ୍ଡି ସାଙ୍ଗରେ ମୋତେ ପୋତି ଦିଅ, ମୁଁ ମଧ୍ୟ ମୋ ପ୍ରାଣବଳି ଦେବାକୁ ରାଜି ଅଛି। କିନ୍ତୁ ରାଜକୁମାର କ'ଣ ନିଜ ପିତାକୁ ଛୁଆଙ୍କୁ ମାରିପାରିବେ? ସେ ତାଙ୍କୁ ନେଇଗଲେ। ସେତିକି ବେଳେ ଯେତେବେଳେ କହିଲେ ରାଜକୁମାର ଯେ ମୋ ପ୍ରାଣ ମଧ୍ୟ ନେଇଯାଅ, ସେତେବେଳେ କାଶତଣ୍ଡି କହିଲେ, ହେ ରାଜକୁମାର, ଯଦି ସତରେ ଆମ ପ୍ରେମ ସତ ହୋଇଥିବ ଆଉ ତୁମେ ମୋତେ ସତରେ ଭଲ ପାଉଥିବ, ତେବେ କେବେ ବି ମୋ ଲାଗି ପ୍ରାଣତ୍ୟାଗ କରିବ ନାହିଁ। ମୁଁ ମରିଗଲେ ମଧ୍ୟ ମୁଁ ତୁମ ପାଇଁ ପ୍ରତିବର୍ଷ ଏଠିକି ଆସିବି ଆଉ ତୁମଠୁ କେବେ ଦୂରେ ଯିବନି। ଆଉ ଆମ ପ୍ରେମ ଶାଶ୍ୱତ ଆଉ ସବୁବେଳେ ହିଁ ଥିବ। ଏତିକି କହି ସେ ପ୍ରାଣତ୍ୟାଗ କଲେ। ଆଉ କାଶତଣ୍ଡି କହିଥିଲେ ଯେ ତାଙ୍କୁ, ମୁଁ ପ୍ରତିବର୍ଷ ଶରତ ଋତୁରେ ହିଁ ଏଇ ଦିନରେ ହିଁ ତୁମ ପାଖକୁ ଆସିବି। ଆଉ କାଶତଣ୍ଡି ପ୍ରାଣତ୍ୟାଗ କରିଦେଲେ। ଆଉ ସେତିକି ବେଳେ ରାଜକୁମାରକୁ ତାଙ୍କ ଉଆସକୁ ନେଇଗଲେ। ହେଲେ କ'ଣ ହେବ, ଯେତେବେଳେ ଅନ୍ୟ ଆଡ଼େ ବିବାହ ଠିକ୍ କଲେ, ରାଜକୁମାର କହିଲେ ଯେ ତ ମୁଁ ମଧ୍ୟ ଆପଣଙ୍କ ରକ୍ତରୁ ଜନ୍ମ ଆଉ ମୁଁ ଆପଣଙ୍କ ପୁତ୍ର। ଆପଣ ମୋତେ ଗୋଟେ ଦରିଦ୍ର ଝିଅ ସହିତ ବାହାଘର କଲେନି, ତାକୁ ମାରିଦେଲେ। ଆଉ ମୁଁ ବି ଆପଣଙ୍କ ପୁତ୍ର, ଯେହେତୁ ମୁଁ ବି ବହୁତ ଜିଦି, ମୁଁ କେବେ ବି ସେ ଝିଅ ଛଡ଼ା ଆଉ କାହାକୁ ବାହା ହେଇପାରିବିନି। ଆଉ ମୁଁ ମୋ କାଶତଣ୍ଡି ତାଙ୍କୁ କହିଥିଲେ ସେତେବେଳେ ଯେ ଆପଣ ଦେଶ ସେବା ପାଇଁ ଜନ୍ମ ନେଇଛନ୍ତି, ଆପଣ ଦେଶ ସେବା କରନ୍ତୁ, ରାଜ୍ୟର ସେବା କରନ୍ତୁ, ଆପଣ କେବେ ବି ଅନ୍ୟାୟ କରିବେ ନାହିଁ କାହା ପ୍ରତି, ଆଉ ଆପଣ ପ୍ରାଣତ୍ୟାଗ କରିବେ ନାହିଁ। ଆପଣ ଯେତେ ଦିନ ଥିବେ ଆମ ପ୍ରେମ ଶାଶ୍ୱତ ହେଇଥିବ, ମୁଁ ମରିଗଲେ ମଧ୍ୟ ସବୁଦିନ ତୁମ ପାଖରେ ଥିବି। ଆଉ ସେଇଥିପାଇଁ ପ୍ରତିବର୍ଷ ଶରତ ଋତୁ ହେଲେ ରାଜକୁମାର ଅପେକ୍ଷା କରି ବସିଥାନ୍ତି ଶରତ ଋତୁକୁ କାଶତଣ୍ଡି ଆସିବା ପାଇଁ। ଆଉ କାଶତଣ୍ଡି କିପରି ଆସେ ଜାଣିଛନ୍ତି? ସେ ମାଆର ଆଗମନରେ ଆଗରୁ ହିଁ ଆସିଥାଏ ସୂଚନା ଦେଇ ଯେ ମୁଁ ଆସିଗଲି। ଆଉ ସେତେବେଳେ ନଈପାଠକୁ ଯାଆନ୍ତି ରାଜକୁମାର ଆଉ କାଶତଣ୍ଡି। ଦେଖିଥିବେ କାଶତଣ୍ଡି ଫୁଲ ଏଇ ମାସରେ ହିଁ ବହୁତ ସୁନ୍ଦର ହେଇ ଫୁଟିଥାଏ ଧରାପୃଷ୍ଠରେ, ଧଳା ବା ଫୋର ଫୋର ହୋଇ ଯେଉଁ ଅବସ୍ଥାରେ ସେ ଶେଷ ନିଶ୍ୱାସ ନେଇଥିଲା ସେଇ ଅବସ୍ଥାରେ ହିଁ ଆସେ। ଆଉ ଯେତେବେଳେ ଗଣେଶ ପୂଜା ଷ୍ଟାର୍ଟ ହେଇଯାଏ, ସେବେ କାଶତଣ୍ଡି ଫୁଲ ଆସିଯାଏ ଯେ ଆଉ କିଛି ଦିନ ପରେ ମାଆର ଆଗମନ ହେବ। ସେଥିପାଇଁ କାଶତଣ୍ଡି ଫୁଲ ଆଉ ମା ସହିତ ତୁଳନା କରାଯାଇଛି, କାରଣ ଏଇ ଶରତ ଋତୁରେ ହିଁ ମା ଆସିବା ପୂର୍ବରୁ ଯେତେ ସବୁ ପ୍ରେତାତ୍ମା ଥାଆନ୍ତି ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ମାଆଙ୍କ ଆଗମନରେ ଝୁଣା ଧୂପ ନେବା ପାଇଁ। ଆଉ ସେଥିପାଇଁ କାଶତଣ୍ଡି ମଧ୍ୟ ଆସିଥାଏ। ଆଉ ଦେଖିବେ କାଶତଣ୍ଡି ଯେତେବେଳେ ମାଆଙ୍କୁ ବିସର୍ଜନ କରାଯାଏ, ମା ଦୁର୍ଗାଙ୍କୁ ବିସର୍ଜନ କରାଯାଏ, କାଶତଣ୍ଡି ଫୁଲ ଧୀରେ ଧୀରେ ମଉଳିଯାଏ। ଆଉ କେଉଁ ମାସରେ ବି ତାକୁ ଫୁଟିବା ପାଇଁ ଦେଖିବେନି କେଉଁ ଜାଗାରେ ମଧ୍ୟ, କେବଳ ଶରତ ଋତୁରେ ହିଁ ଦେଖିବେ। କାଶତଣ୍ଡିର ଏଇଟା ହେଲା ଦୁଃଖ ଭରା କାହାଣୀ। ଆଉ ଏଇଟା ମୁଁ ଜାଣିନଥିଲି, ଜାଣିଲି ଆଜି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।